ସୋ ଜୟ ଜଗନ୍ନାଥ, ଜୟ ଶମ୍ଭୁ, ହର ହର ମହାଦେବ। ବର୍ତ୍ତମାନ ଯାଉଛୁ ଏକ ଗଛର ଭିଡ଼ିଓ କରିବା, ଯିଏକି ଗୋଟେ ଗଛରେ ଦୁଇଟି ଭେରାଇଟିର ଫୁଲ ଫୁଟୁଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଚାଲିଲୁ, ମୁଁ ଯାଉଛି, ଶମ୍ଭୁ ଅଛି ସାଇଡ଼୍ରେ। ଆମେ ଯେଉଁ ଗଛର ଭିଡ଼ିଓଟି କରିବୁ ଆପଣଙ୍କୁ କହୁଥିଲି, ଆପଣ ଦେଖିବେ ଗୋଟେ ପିଲା, ମୋ ସାନ ଭାଇ ଭଳିଆ ହେବ, ସେ ଯେଉଁ ପ୍ରାକୃତିକ ଜିନିଷ ଗୋଟେ କରିଛି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ। ଶମ୍ଭୁଆ ଅଛି ମୋ ସାଙ୍ଗରେ, ମୁଁ ଗାଡ଼ି ଚଲାଉଛି, ସେ ମୋବାଇଲଟା ଧରିଛି। ବର୍ତ୍ତମାନ ଆମେ ଆସିକିରି ଗଛ ପାଖରେ ଉପସ୍ଥିତ ହେଇଗଲୁଣୁ। ଆପଣ ଦେଖିପାରୁଥିବେ କାଠ ଚମ୍ପା ଗଛଟି ଧଳା ଫୁଲ ଫୁଟିଛି। ଗୋଟେ ଗଛରୁ ଦୁଇ ପ୍ରକାରର ଫୁଲ ଫୁଟିଛି। ଆପଣ ଦେଖିପାରୁଥିବେ ଉପରେ ନାଲିର ବି ମଧ୍ୟ ନାଲି ରଙ୍ଗର ଫୁଲ ହେଇଛି। ସେ ଫୁଲଟି କେମିତି ହେଲା ଗୋଟେ ଗଛରୁ ଦୁଇଟି ଫୁଲ? ବହୁତ ତାର ଅବଦାନ ରହିଛି ସଂକେତଙ୍କର। ବୁଝିବା ସଂକେତଙ୍କ ମୁହଁରୁ କେମିତି ସେ ଗୋଟେ ଗଛରୁ ଦୁଇଟି ଫୁଲ ଫୁଟି। ସାନ ଭାଇ ସଂକେତ ଆସିଗଲେଣି, ବିଜୁ। ସିଏ ଏଇ ଯେଉଁ ପ୍ରଣାଳୀଟା ଆପଣ ଦେଖୁଥିବେ, କାଠ ଚମ୍ପାରେ, କାଠ ଚମ୍ପା ଗଛରୁ ପ୍ଲସ୍ ଗୋଟେ ନାଲିର ଯେଉଁ ଚମ୍ପା ଫୁଟିଛି, ଗୋଟେ ଗଛରେ ଦୁଇଟା କଲର୍ର ଡିଜାଇନ୍। ଏଟାକୁ କୁହନ୍ତି ଭି ଗ୍ରାଫ୍ଟିଂ। ଏଇଟା ହେଲା ଭି ଗ୍ରାଫ୍ଟିଂ ଟାଇପ୍ର, ଭି ଟାଇପ୍ର ସେପ୍ରେ କାଟିକି ଏଇଟା ଧର ଏଇଟା ଅଛି ଆମର, ଏଇଟାକୁ କାଟିକି ଏଇଟାକୁ ତଳଟା ରୁଟ୍ ଷ୍ଟକ୍ କୁହନ୍ତି ଆଉ ଉପରଟାକୁ ଗୋଟେ ଅଲଗା ଭେରାଇଟି କଲର୍ର ଆଣିକି ଏଇଠି ତାକୁ ଯୋଡ଼ି ପାରିବେ। ଭି ଗ୍ରାଫ୍ଟିଂ ତାର ଆଉ କେତେ ପ୍ରକାରର ବି ମାନେ ଅଛି ଟାଇପ୍। ତାକୁ ସେଇ ଉପରେ ମୁଁ ମୋର ଭି ଗ୍ରାଫ୍ଟିଂ କରେ। ମୁଁ ସେଇଟା ଭି ଗ୍ରାଫ୍ଟିଂ କରିଥିଲି। କିଛିଟା ନଷ୍ଟ ହେଇଯାଇଛି, କିଛିଟା ହେଇଯାଇଛି। ଏମିତି ଏଇଟା ଗୋଟେ ପ୍ରୋସେସ୍ ଚାଲିଛି ବୋଧେ ଏଠି। ହଁ, ଏଇଟା ଗୋଟେ ସେଇଟା ପ୍ରୋସେସ୍ ଅଛି ଆଉ ସବୁ ନଷ୍ଟ ହେଇଯାଇଛି ଗୋଟେ ଗୋଟେ। ସେଇଟା ତମର ସକ୍ସେସଫୁଲ୍ ହେଇଛି? ଏଇଟା ସକ୍ସେସଫୁଲ୍ ହେଇଯାଇଛି। ଆଚ୍ଛା, ଏଇଟା କେମିତି କ'ଣ ଆପଣ କରୁଛନ୍ତି ସେଇଟା? ଏଇଟା ହେଲା ଆମର ବା ଭି ଗ୍ରାଫ୍ଟିଂ କହିଲି ଯେମିତି, ଏଇଠୁ କଟା ହେବ ଫାଷ୍ଟ। ଏଇଠୁ କଟା ହେଇକି ଗୋଟେ ଅଲଗା ଭେରାଇଟିର ଫୁଲର ଡାଳକୁ ଆଣିକି ଏଠି ଯୋଡ଼ା ହେବ। ତାକୁ ଏଠି ବନ୍ଧା ହେବ। ଆଚ୍ଛା ଆଚ୍ଛା କିଛି ମାସେ 2 ମାସ ଭିତରେ ସେ ଯୋଡ଼ି ହେଇଯିବ। ତାପରେ ତାକୁ ଏମିତି ଘୋଡ଼ା ହେଇକି ରଖାହେବ। ସେ ଯୋଡ଼ିବା ସମୟ ଟିକେ ଲାଗିବ, ମାସେ 2 ମାସେ ଯୋଡ଼ି ହେଇଯିବ। ତାପରେ ପତ୍ର ବାହାରିବ ଧୀରେ ଧୀରେ, ଜାଣିପାରିବେ ଏମିତିଆ। ତାପରେ ହେଇଯିବ ଆଉ, ଖୋଲିଦେଲେ ଆଉ ନାଲି ପରିକା ଆଉ। ଭେରି ଗୁଡ୍, ବଢ଼ିଆ ବଢ଼ିଆ, ବହୁତ ଭଲ ପ୍ରଣାଳୀ କରିଛନ୍ତି। ଧନ୍ୟବାଦ ସଂକେତକୁ। ଆସିଥିଲି ଏଇ ଯେଉଁ ଗଛର ଭିଡ଼ିଓକୁ, ଦେଖିଲି ଆଉ ଗୋଟେ ସୁନ୍ଦର ଜିନିଷ ତାଙ୍କର ଛାତ ଉପରେ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ପାରା ତାଙ୍କର ଅଛନ୍ତି, କିନ୍ତୁ ଏଇଗାର ଭାଡ଼ି ଫିଟିବା ଟାଇମ୍ ହେଇନି। ସେ 3ଟା ପରେ ଫିଟେଇବେ କହୁଛନ୍ତି। ଖାଇବା ପିଇବା ତାଙ୍କର ପାରାଙ୍କୁ ଦେଇ ସାରିକିରି ଦେବା ପୂର୍ବରୁ ସେ ଫିଟେଇବେ। ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ଆପଣ, ଖାଲି ସେତିକି ନୁହେଁ, ତାଙ୍କ ବାରିରେ ବହୁତ ଜିନିଷକୁ ସେ ବହୁତ ବହୁତ ବଢ଼ିଆ ସେ ରଖିଛନ୍ତି। ଆଉ କେତେବେଳେ ଫୁଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସଂକେତ, thank you.